ସାଙ୍ଗମାନେ ଆପଣମାନଙ୍କ ଜୀବନରୁ ନକାରାତ୍ମକ ଶକ୍ତି କିପରି ଦୂର କରିପାରିବେ କିମ୍ବା ଆପଣଙ୍କ ଘରୁ କିପରି ଭାବରେ ନଜର ଦୋଷ କାଢିପାରିବେ ଏକ ଛୋଟ ଫିଟିକିରି ଖଣ୍ଡ ଏହା କରିପାରିବ। ସାଙ୍ଗମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ସାଙ୍ଗମାନେ ଯେଉଁ ବ୍ୟକ୍ତିକୁ ନଜର ଦୋଷ ଲାଗିଥିବ ତାଙ୍କ ଚାରିପଟେ ଫିଟିକିରି 7 ଥର ବୁଲାନ୍ତୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏବଂ ଏହାପରେ ସେହି ଫିଟିକିରିଟିକୁ ନିଆଁରେ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ସାଙ୍ଗମାନେ ଦ୍ୱିତୀୟତଃ ଆପଣଙ୍କ ଘରୁ କିପରି ନଜର ଦୋଷ କାଢିବେ। ସାଙ୍ଗମାନେ ଏକ କଳା କପଡା ଏବଂ ଛୋଟ ଖଣ୍ଡେ ଫିଟିକିରି ନିଅନ୍ତୁ। ସେହି କଳା କପଡାରେ ଫିଟିକିରିଟିକୁ ରଖି ଆପଣ ମାନଙ୍କର ଘରର ସବୁ ରୁମରେ ବୁଲାଇବେ ଏବଂ ବୁଲାଇ ସାରିବା ପରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ବାହାର ପଟରେ କଳା କପଡାରେ ବାନ୍ଧିଥିବା ଫିଟିକିରିଟିକୁ ଆପଣ ମୁଖ୍ୟ ଦ୍ୱାରର ବାହାରେ ବାନ୍ଧି ଦିଅନ୍ତୁ। ସାଙ୍ଗମାନେ ଏହି ପ୍ରୟୋଗଟି କେବଳ ଶନିବାର ଦିନ କରିବେ, ସକାଳେ କିମ୍ବା ସନ୍ଧ୍ୟା କାଳରେ, ଅନ୍ୟ କୌଣସି ବାରରେ କରିବେ ନାହିଁ। ଏହି ପ୍ରୟୋଗଟି କରିବା ଦ୍ୱାରା ଆପଣଙ୍କ ବାସଗୃହରେ ଧୀରେ ଧୀରେ ପରିବର୍ତ୍ତନ ଆସିବା ପାଇଁ ଲାଗିବ। ନଜର ଦୋଷରୁ ଆପଣମାନେ ମୁକ୍ତି ପାଇପାରିବେ ଏବଂ ଘରେ ଯେଉଁ କଳହ ଝଗଡ଼ା ହେଉଥିବ ସେସବୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଶ୍ରୀରାମ।